ଆରେ ସାଙ୍ଗଙ୍କୁ ଶୁଣିଲି ଏମଆଟିର ଗୀତଟା ବହୁତ ଭଲ ଲାଗିଛି, ତୋ ପାଖରେ ଅଛି ତା କଲେକ୍ସନ? ହଁ ମୋ ପାଖରେ ତୁ ଦେ, ମୁଁ ହ୍ୱାଟ୍ସଆପ୍ରେ ନେଇଯାଉଛି। ହଁ ନେଇଯା। ରେ ସାଙ୍ଗ, ଏଇ ଝିଅର ଫଟୋ ତୋ ଫୋନ୍ ୱାଲ୍ପେପର୍ରେ କେମିତି? ଦେଖିଲି ଦେଖିଲି ସେଇ ଝିଅ ନା ଯିଏ ତା ଘର ପାଖରେ ରହୁଛି? କ'ଣ ଚାଲିଛି? ସବୁ କହି ଦଉଛି କାହାଣୀ, ପ୍ରଥମ ଦେଖାରେ କେତେ ଭଲ ପାଇଗଲି, କେମିତି କହିବି ବୋଲି ଜାଣି ମୁଁ ପାରୁନି। ଏଇ ତୋ ଭାବନାରେ ଭାସି ମୁଁ ଯାଇଛି, ଯାହାକୁ ଦେଖୁଛି ଦେଖ ତତେ ମୁଁ ପାଉଛି। ଆକାଶରେ ଜହ୍ନ ଯେତେ ଅଛି ତାରା ସବୁଠୁ ଅଧିକ ଦେଖ ତତେ ଭଲ ପାଉଛି। ଦେଖିଦେ ମୋ ଆଖିରେ ତୁ ଦେଖାଯାଉଛୁ, ନିଜର ନିଜର କାହିଁ ଏତେ ତୁ ଲାଗୁଛୁ। ଅଛି ଆମ ଭିତରେ କିଛି ସମ୍ପର୍କ, ସେଇପାଇଁ ତୋ ଆଡେ ଟାଣି ତୁ ନଉଛୁ। କେମିତି କହିବି ମନର କଥା ଖୋଲି, ନିଜଠୁ ଅଧିକ ଭଲ ପାଏ ତତେ ବୋଲି ସତ କହୁଛି। ଦେଖ ତୋର ହାତ ଧରି ଦେଖିନି ଜମା, ହାଏ ଝିଅଟି ତୋ ପରି କେତେ ଭଲ ପାଏ ନିଜକୁ ଜଣା ନାହିଁ। କେମିତି କହିବି ଦେଖ ଜାଣି ମୁଁ ପାରେ ନାହିଁ, ପାଗଳ ପରି ଭଲ ପାଉଛି ଦେଖ ନ ଦେଖି ଜମା ତତେ ରହି ମୁଁ ପାରେ ନାହିଁ। ପ୍ରଥମ ନୁହେଁ ଶେଷ ପ୍ରେମ ମୋର, ଶେଷ ଆସ ଶେଷ ସ୍ୱପ୍ନ ତୁ ମୋର, କରିଦେଲୁ ଯେମିତି ମନରେ ତୁ ଘର, କରିବୁନି କେବେ ମତେ ତୁ ତ ପର। ଗୋଟେ ମିନିଟ, ବାପାଙ୍କର କଲ୍ ଆସିଛି। ହଁ ପା କୁହ। ଆରେ ପୁଅ, ତୋ ପାଇଁ ଯୋଉ ଝିଅଟା ମୁଁ ଦେଖିଛି ତା ଫଟୋଟା ତୋ ମୋବାଇଲ କି ପଠେଇଛି, ଜଲ୍ଦି ଦେଖ ତ।
ଏମିତି ଦିନ ନାହିଁ, ଏମିତି ରାତି ନାହିଁ, ନାହିଁ ତାର ଭାବନା। ମନକୁ ମନ ହସେ ତା କଥା ଭାବି ବସେ କରି ଟିକେ ବା।